ୟାକୁ ତ ଦେଖିକି ଖାଲି ପାଟିରୁ ନାଳ ବୋହିଲାଣି ଆଉ। ସାଙ୍ଗମାନେ ଆଜି ଟିକେ ଚୁଡ଼ା ସନ୍ତୁଳା ଖାଇବାକୁ ଇଚ୍ଛା ହେଲା। ଚାଲ ଆମେ ବନେଇବା ଆଜି ବନେଇକି ଖାଇବା। ଚୁଡ଼ା ସନ୍ତୁଳାରେ ଯାହା ଯାହା ପଡ଼ିବା କଥା ସବୁ କାଟିକି ପ୍ରସ୍ତୁତ କରିଦେଲି। ତାପରେ ଗ୍ୟାସ୍ ଲଗେଇଦବା। ଗ୍ୟାସ୍ ଲଗେଇ ଦେଇକି କଡ଼େଇଟାକୁ ବସେଇବା। କଡ଼େଇ ବସେଇକି ତାପରେ ତେଲ ପକେଇବା। ତେଲ ପକେଇ ସାରିଲା ପରେ ଜିରା ଟିକେ ପଡ଼ିବ, ଫୁଟିବ। ଆଉ ପିଆଜ ପକେଇବା। ତାପରେ ଗାଜର, ବିଟ୍, ସବୁ ଆଳୁ ସବୁ ପକେଇକି ଯଦି ଇଚ୍ଛା ହେଲା ମ୍ୟାଗି ଟିକେ ପକେଇ ପାରିବା। ଚୁଡ଼ା ଟିକେ ଧୁଆଧୁଇ କରିକି ତାପରେ ଚୁଡ଼ା ପକେଇଦବା। ପକେଇ ଦେଇକି ଘାଣ୍ଟା ଘାଣ୍ଟି କରିକି ତାପରେ ଧନିଆ ପତ୍ର ଟିକେ ପକେଇ ରେଡ଼ି ବାହାରିବା ଆଉ। ରେଡ଼ି ହେଇଗଲା, ଏଥର ଆମେ ଖାଇବା। ତାପରେ ଆମେ ପ୍ଲେଟକୁ ବାହାର କରିଦେବା। ତାପରେ ଆରମ୍ଭ ହେଇଯିବ ଖାଇବା। ଦେଖିବା ଟିକେ ନବା ପାଟିକି କେମିତି ଲାଗୁଛି। ୱାଓ, ଜବରଦସ୍ତ। ଟିକେ ଖାଇବ ଯଦି ଭାଇ ଆସ।